ମୁଁ ଗୀତ ବୋଲିବାର ତ ଷଷ୍ଠ ଠାରୁ ଆରମ୍ଭ କରିଛି, କିନ୍ତୁ କ୍ୟାରିୟରଟା ଆରମ୍ଭ କରିଛି ମ୍ୟାଟ୍ରିକ ପରଠାରୁ। ଆଜ୍ଞା। ମ୍ୟାଟ୍ରିକ ପରଠାରୁ ମୁଁ ଗୀତ ଗାଁ ଗାଉଁଲିରେ ଗୀତ ବୋଲିବା, ତାପରେ ଡ୍ରାମା କରିବା, ଯାତ୍ରା ପାର୍ଟି ଯିବା, ଆଚ୍ଛା। ତାପରେ ଅର୍ଗାନ ପ୍ଲେ କରିବା, ଏସବୁ କାମ ମୁଁ କରେ ଆଚ୍ଛା। ପ୍ରଫେସନ। ଆଉ କିଛି ମୋର ପ୍ରଫେସନ ନାହିଁ, ପ୍ରଫେସନ ଏଇ ଗୋଟେ କଳା ଲାଇନ। ମୁଁ କେଉଁଠି ବି କେବେ ଟଙ୍କାଟେ ବି କାହାର ମାନେ କଳା ବଜାରୀ ପଇସା ଧରି ନେଇ ଯାଏ, ମୁଁ ଏତେ ପରିସ୍ଥିତି ହେଲିଣି କି ସତ୍ୟ କହିବି ଏ ଯାଏ ମୁଁ ଛାଡ଼ିନି। ଗୀତ ତ ସଙ୍ଗୀତ ଦୁନିଆରେ ମଣିଷ କଳାକାର ହେଇ ଜନ୍ମ ହେଇଛି। କଳାକାରର ଗୋଟେ ନିଶା ସବୁବେଳେ ସେ କଳା ପରିବେଷଣ କରୁ, ଆଉ ବାଟରେ ଗଲାବେଳେ, ଖାଇଲାବେଳେ, ଶୋଇଲାବେଳେ, ଯାହା କଲା ବି ମଣିଷ ସେଇ କଳା ଭିତରେ ହିଁ ରହିଛି। ମୁଁ ଏବେ ବି ସେ କଳାକୁ ଛାଡ଼ିପାରିନି। ଯେତେବେଳେ ଚାହୁଁଛି ସେ ବହି ଯାହା ମୋ ଗୁରୁ ଶିଖେଇଥିଲେ ମୋତେ, ମୁଁ ସେ ବହି ପଢ଼ାପଢ଼ି କରୁଛି। ତାପରେ ମୋ ଛୋଟ ଛୁଆଟି ଅଛି, ତାକୁ କେତେବେଳେ କେମିତି ଗୀତ ଗୀତ ଶିଖାଉଛି, ଅର୍ଗାନ ଟିକେ ବଜାଉଛି, ଆଉ ଭାବୁଛି ଯେ ମଣିଷ ତ ଏମିତି କଳା ଜୀବନରେ ଏତେ ଏମିତି ଗୋଟେ ଘଟଣା ହେଲା, ହେଲା ପରେ ବି ମୁଁ କଳାକୁ ଯାଇ ଛାଡ଼ିପାରୁନି। ସବୁଦିନ ମୁଁ ଦେଖୁଛି, ଏଇ ଯେଉଁ କାଲି ଆମର ରିଲିଜ୍ ପରେ ମୁଁ ଆସି ଦେଖିଲା ପରେ ବି ସବୁ ଲାଇକ୍ ସେୟାର ଦେଖୁଛି। ହଁ, ତାପରେ ମୁଁ ତ ବେଶୀ ମୋବାଇଲରେ କିଛି ଜାଣିନି, ଆଜ୍ଞା। ତ ମୋର ଷ୍ଟୁଡେଣ୍ଟ ଅଛି ମୋ ଗାଁ ପାଖରେ, ମୁଁ ତାକୁ ଫୋନ୍ କରି ପଚାରେ ଆରେ କେମିତି କ'ଣ ସବୁ ଚାଲିଛି। ନା ନାଇଁ ସାର୍, ସବୁ ଠିକ୍ ଅଛି, ମୁଁ ସବୁ ଭଲ ଗୀତ ଭଲ କହୁଛନ୍ତି ନା? ନା ହଁ ସାର୍, ଭଲ ସବୁ କହୁଛନ୍ତି, ଆଚ୍ଛା। ଏମିତି ସବୁ ଶୁଣାଉଛି, ଶୁଣି ଟିକେ ଖୁସି ଲାଗୁଛି। ତାପରେ ଆଉ ଟିକେ ଦେହର ସୁସ୍ଥ ଥିଲେ ଆଜ୍ଞା ଆଉ କିଛି ବାଟ ଆଗକୁ ଯାଇଥାନ୍ତେ।